ଦେଖନ୍ତୁ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ଚାଲିଛି ମତଦାନ ପ୍ରକ୍ରିୟା ଓଡ଼ିଶା ଠାରୁ ଆରମ୍ଭ କରିକି ପ୍ରତ୍ୟେକ ରାଜ୍ୟରେ ଏବଂ ଦିଲ୍ଲୀରେ ଚାଲିଛି ଏହି ମତଦାନ ପ୍ରକ୍ରିୟା ସେଇଥିପାଇଁ ସେ ରାଷ୍ଟ୍ରପତି ପଦବୀ ପାଇଁ ଯିଏ ପ୍ରାର୍ଥିନୀ ହୋଇଛନ୍ତି ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଆଉ ଇଏ ହେଉଛି ପାହାଡ଼ପୁର ତାଙ୍କର ଶଶୁର ଘର ତେଣୁ ଏଇ ଗାଁରେ ସେ ବହୁତ ଦିନ କାଟିଛନ୍ତି ଯେତେବେଳେ ଏଇ ଗାଁରୁ ସେ ବୋହୂ ହୋଇଥିଲେ ସେତେବେଳେ ଏଇ ଗାଁ ହିଁ ତାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲା ଆଉ ଆଜି ସେ ଦେଶର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି ସେ ପାହାଡ଼ପୁରର ଲୋକ ଆଜି କେମିତି ମନରେ ଭାବୁଥିବେ ତାହା ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ ଆପଣ ଦେଖନ୍ତୁ ଏଇ ଚିତ୍ର ସମସ୍ତେ ପାରମ୍ପରିକ ପୋଷାକ ରହିଛନ୍ତି ପାରମ୍ପରିକର ପୋଷାକରେ ରହିକରି ଯେଉଁ ପୂଜା କରାଯାଉଛି ତାଙ୍କର ଯେଉଁ ଠାକୁରଙ୍କ ପାଖରେ ମାରଙ୍ଗପୁରଙ୍କ ପାଖରେ ମାଝିଆଡ଼ ପାଖରେ ସେ ପୂଜା କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏଇ ଗାଁ ଲୋକମାନେ କାହିଁକି ନା ତାଙ୍କର ଏଇ ଗାଁର ଜଣେ ବୋହୂ

ह उपदेश दित रा राष्ट्रपति पदवीपा मनोन गाँ र समिति गाँ र बहुत खुसी आ समस्ते बहुत खुसी ले एमि खुसी थिए आम आ गाँ ल बहुत खुसी आज अर गोसाणी पाखेर पूजा चाहिँ ए पूजा के साम आ पूजा जो आशीर्वाद कथा कि कहाँको आशीर्वाद नै द्रौपदी मुर्मु मागिक चाहिँ आशीर्वाद कहले जो आम हाड़ा मझी बाबा আও মাৰাং বুৰুমান আশীৰ্বাদ নেকি সেনেকে খুচিৰে ৰে ভালৰে ৰে আৰু এই নিৰ্বাচনৰে জিতিবে দ্ৰৌপদী মেডাম জিতিলে আমি সমসে খুচিৰে ৰ খুচি ভাবুছোঁ আৰু গৰ্ব অনুভৱ কৰোঁ আপোনালোক গাঁও কু আচে সি কাউনচিলৰ ঠাইলৈ পুনি ৰাজ্যপালে আৰু আগুকু ৰাষ্ট্ৰপতি হ'ব যাওঁ এই বিগত দিন মানে যেতিয়া সেইটো আচন্তি আপোনাৰ মানে তাৰ সৈতে কোন সব আলোচনা কৰি অনুভৱ হু তেব सत आँ लु साटी पाठ पढाइवासी राज्य पारथिले आउेबले राज्यपालतेबे आम गाँ लोक ए ग्यास जोटा फ्री रे फ्रिएर टंका पैसा आ जमा खर्च गर राष्ट्रपति हेर्नु जाउँछ जिम्मे राष्ट्रपति सेजान्थेँ तशाके त ଯେତିକି ଉନ୍ନତି କରିଛନ୍ତି ତାଠି ଆହୁରି ଅଧିକ ଉନ୍ନତି କରିବେ ବୋଲି ଆମର ଆଶା ଅଛି ବହୁତ ଆଶା ଅଛି କେଉଁ କ୍ଷେତ୍ରରେ ଉନ୍ନତି କରିବେ ରାସ୍ତାଘାଟ ନା ପାଠ ପଢ଼ାରେ ପାଠ ପଢ଼ାରେ ରାସ୍ତାଘାଟରେ ଏ ଯେଉଁ କରେଣ୍ଟ ଯେଉଁ ଗୋଟେ ଗୋଟେ ଜାଗାରେ ଟିକିଏ ଖରାପ ଅଛି ସେଗୁଡ଼ା ସବୁ ସଜାଡ଼ିବେ ଆଉ ଗାଁର ଉନ୍ନତି ପାଇଁ ସବୁ କିଛି କରିବେ ବୋଲି ଆମର ବହୁତ ଆଶା ଅଛି ଆଜି ଆପଣଙ୍କ ଗାଁରେ ବଡ଼ ଉତ୍ସବର କଥା ଏଠି ସମସ୍ତେ ପ୍ରାୟ ପାରମ୍ପରିକ ପୋଷାକରେ ରହିଛନ୍ତି ପାରମ୍ପରିକ ପୋଷାକରେ ଏଠି ଗୋଟେ ଉତ୍ସବ ଭଳି ଗୋଟେ ପରିବେଶ ରହିଛି ଏ ଉତ୍ସବ ଯେଉଁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆପଣ ତାଙ୍କ ପାଇଁ କ'ଣ ପ୍ରାର୍ଥନା କଲେ आमे सर सब समस्त प्रार्थना कलु जे मैडम जितबे बोल निर्वाचन जो लोढे कर आज तांकर अच्छी निर्वाचन सेते पे बहुत खुसी आशा भी करू छु हमें जीतू ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥିନୀ ନୁହେଁ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଲୋକମାନେ ସମସ୍ତେ ବି ନିଜକୁ ଜଣେ ଜଣେ ପ୍ରାର୍ଥିନୀ ବୋଲି ଭାବୁଛନ୍ତି ତା କାରଣ ସେ ଏକ ଗର୍ବ ଅନୁଭବ କରୁଛନ୍ତି ଯେ ସେ ତାଙ୍କ ସେ ତାଙ୍କରି ଗାଁର ଜଣେ ବୋହୂ ସେ ଆଜି ରାଷ୍ଟ୍ରପତି ପଦ ପାଇଁ ଆଜି ନିର୍ବାଚନ ଲଢ଼ୁଛନ୍ତି ତେଣୁ ଏ କଥାକୁ ନେଇକି ସମସ୍ତେ ଗୌରବ ଗୌରବାନ୍ୱିତ ଏବଂ ସବୁ ସେ ଗାଁର ଦେଖନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପାରମ୍ପରିକ ପୋଷାକରେ ରହିଛନ୍ତି ସମସ୍ତେ ଏବଂ ପାରମ୍ପରିକ ପୋଷାକରେ ରହି ସେମାନେ କାମନା କରୁଛନ୍ତି ଆଜି ସାର୍ ଆମ এই পাহড়পুর গ্রাম অর্থাৎ আমার দ্রৌপদী ম্যাডাম গাঁ আজ সে তাঁকর রাষ্ট্রপতি নিমন্তে নির্বাচন চালিছি সে বিপুল সংখ্যায় অর্থাৎ লক্ষ লক্ষ ফোটে বিজয় হওয়া গ্রামবাসী তরফে সামূহিক প্রার্থনা করছু সামূহিক প্রার্থনা করা যাচ্ছি এবং যেমি তাঁর বিজয় নিশ্চিত হব তো সেইটি প্রার্থনা চালছে আপনার দেখতে এই গাঁ কু দেখা চাইবি এ গাঁ আপনার দেখবে এই হচ্ছে পাহাড়পুর গাঁ যে গাঁর দিনে দ্ৰৌপদী মুৰ্মু টে বহু আৰু সেই বহু দ্ৰৌপদী মুৰ্মু এই পাহাৰপুৰ গাঁওৰ বহু হৈ ৰৰংপুৰ মনচিপালেৰে সেই ৰউনচিলৰ তাৰপৰা হেলে বিধায়িকা তাৰপৰা হেলে মন্ত্ৰী তাৰপৰা হেলে ৰাজ্যপাল আজি অতি সি ৰাষ্ট্ৰপতি প্ৰাৰ্থিনী तर आज तर विजय र निश्चितता को गाँ र जो पहाड़पुर जो परिवेश रह सीधा अनुभव गरिपारते केमिजे साधारण बहुटिए वि ए गाँ र सिए भन् प्रार्थनी मोर गाँ र ज बहुटिए प्रार्थनी राष्ट्रपति पदवी त निजको प्राथनी भाइसि पाहाडपुर गाँ र क्यमेरा पर्सन भवानी शङ्करको सहित राजकिशोर बेहरा नंदीगोष्ठी